ଆଜିଠୁ ଆମ ସମ୍ପର୍କ ଭାଙ୍ଗିଗଲା। ଆଉ ସମ୍ପର୍କ କ'ଣ ପାଇଁ ଭାଙ୍ଗିଲେ ମୁଁ କ'ଣ ପାଇଁ କହିଲି, ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ସମ୍ପର୍କ କ'ଣ ପାଇଁ ଆମର ଦୁଇ ଜଣ ଭାଙ୍ଗିଲା। ଚାଲନ୍ତୁ ଦେଖିବା ସମ୍ପର୍କ କ'ଣ ପାଇଁ ହୁଏ, କ'ଣ ପାଇଁ ଭାଙ୍ଗେ, ଚାଲନ୍ତୁ ଦେଖିବା, ଚାଲ ଫୁଲ୍ ଭିଡ଼ିଓ ଦେଖିବା ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଆଜି ଦେଖନ୍ତୁ ବେଙ୍ଗଲୋର କେତେ ବର୍ଷା ହେଉଛି, ମାନେ ଓଡ଼ିଶାରେ ବର୍ଷା ହେଉନି, କେଉଁଠି ଦିଲ୍ଲୀ ଆଡ଼େ ଦେଖିଲିନି, ମୁଁ ଦେଖିଲି ଦିଲ୍ଲୀ ଆଡ଼େ ଏତେ ବର୍ଷା ହେଉଛି, ବର୍ଷାରେ ପାଣି ଏତେ ଯଦି ହେଇଛି ଯେ ଲୋକମାନଙ୍କର ଅବସ୍ଥା ବହୁତ ଶୋଚନୀୟ ହେଇଛି। କାରଣ ଦେଖିଲେ ଯେ ପାଣି ଯମୁନା ନଦୀ କ'ଣ ବୁଡ଼ିକି ପୁରା ଉପରକୁ ବାହାରିଲାଣି, ଆଉ ତେଣୁ ଏତେ କିନ୍ତୁ ବେଙ୍ଗଲୋର ବି ପ୍ରବଳ ଧର ବର୍ଷା ହେଉଛି, କିନ୍ତୁ ଓଡ଼ିଶାରେ ଏତେ ଓଡ଼ିଶାରେ ଚାଷୀମାନେ ଚାଷୀ କରିବେ ଆଉ ସେମାନେ ଚାଷ ଉପରେ ବି ନିର୍ଭର କରନ୍ତି, କିନ୍ତୁ ସେ ଓଡ଼ିଶା ଠୁପେଇ ବର୍ଷା ହେଉନି। କାରଣ ଓଡ଼ିଶାରେ ବର୍ଷା ଟିକେ ହେଲେ ତାଙ୍କର ଟିକେ ବର୍ଷାଧାରା ତାଙ୍କର ଖାଦ୍ୟ କି ଶସ୍ୟ ଉତ୍ପାଦନ କରିବେ କି କ'ଣ କରିବେ। ଓଡ଼ିଶାରେ ବର୍ଷା ହେଉନି, ବେଙ୍ଗଲୋର ଏତେ ବର୍ଷା ହେଉଛି ଯେ ମାନେ ଯାଇବୁ ବାହାରିଥିଲି, ଯିବା ପାଇଁ ବାହାରିଥିଲି ମାର୍କେଟ, କାରଣ ପରିବାପତ୍ର ନାହିଁ, ଆଜି କିଛି ନାହିଁ, ଯାଇନି ଅଫିସ ଯାଇନି, ଘରେ ରହି କାମ କରୁଥିଲି, ଅଫିସ ଯାଇନି। ଆଉ ଭାବୁଥିଲି ପରିବାପତ୍ର ଆଣିବାକୁ ଯିବା ବୋଲି, ବର୍ଷାଟା ହେଉଛି ଏତେ ଜୋର ବର୍ଷା ବାହାରି ହେଉନି, ମାନେ ଘରୁ ବାହାରିବ, ତେଣୁ ଦେଖିବା ବର୍ଷାର ପାଗ କେମିତି, କେତେ ଜୋର ବର୍ଷା ହେଉଛି ବେଙ୍ଗଲୋରରେ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ବେଙ୍ଗଲୋରରେ, ଏତେ ଜୋର ପାଣିରେ ନାଳ ନାଳରେ ପାଣି ଚାଲିଛି, ବରା ପଡ଼େ ପାଣି, ଏତେ ଜୋର ବର୍ଷା ହେଉଛି ବେଙ୍ଗଲୋରରେ, ଏତେ ଜୋର ବର୍ଷା ହେଉଛି। ବାହାରିଥିଲି ଯିବୁ ବୋଲି ମାର୍କେଟ ଟିକେ ଯିବୁ ବୋଲି, ଦେଖିଲା ବର୍ଷା ହେଲା ଏମିତି କୁଆଡ଼େ କ'ଣ ଯିବୁ, ଏତେ ଜୋର ବର୍ଷା ହେଉଛି, ଗୋଟେ ବି ଲୋକ ନାହାନ୍ତି, ସବୁ ବର୍ଷାରେ ପୁରାପୁରି ଘର ପାଖରେ ରହି ସବୁ ଭିତରେ ରହିଛନ୍ତି ପୁରାପୁରି। ବର୍ଷାଟା କମିଲେ ସିନା କୁଆଡ଼େ ଯିବୁ କି କ'ଣ କରିବୁ, ପରିବାପତ୍ର ଆଣିବୁ, ଏ ତ ବର୍ଷା ତ କଣ୍ଟିନ୍ୟୁ ହେଉଛି। ଫୁଲ ଭାଇ ଦିଲ୍ଲୀରେ ଅଛନ୍ତି, ଜାଣିଥିବେ କେତେ ବର୍ଷା କ'ଣ ହେଉଥିବ, ମୁଁ ତ ଜାଣିନି, ଆଜି ଖାଲି ଅନ୍ଲି ନ୍ୟୁଜ୍ ଦେଖିଲି କେତେ କ'ଣ ବର୍ଷା ହେଉଥିଲା, ବଟ୍ ପ୍ରଫୁଲ୍ଲ ଭାଇ ଜାଣିଥିବେ କାରଣ ସେ ଏରିଆରେ ରହୁଛନ୍ତି, ପ୍ରଫୁଲ୍ଲ ଭାଇ ଜାଣିଥିବେ କେତେ ବର୍ଷା କ'ଣ ହେଉଛି, ଆଉ ପ୍ରଫୁଲ୍ଲ ଭାଇ କହିବେ ବର୍ଷା କେତେ କ'ଣ ହେଉଛି, ଆପଣ ଭିଡ଼ିଓ ଦେଖ ପୁରା କମେଣ୍ଟ ଭିଡ଼ିଓରେ କରୁଛନ୍ତି, ଟିକେ କହିବେ ବର୍ଷା କେତେ କ'ଣ ହେଉଛି କି କ'ଣ ସିଚୁଏସନ୍ ଏଠି ଅଛି, କାରଣ ନ୍ୟୁଜ୍ ଦେଖିଲେ ହିଁ। ଆଉ ବହୁତ ଧନ୍ୟବାଦ ଭାଇ ସବୁବେଳେ କମେଣ୍ଟ କରୁଛନ୍ତି, ବହୁତ ଧନ୍ୟବାଦ ରାଜଶ୍ରୀ, ବହୁତ ଧନ୍ୟବାଦ, ତୁମେ ବହୁତ କମେଣ୍ଟ କରୁଛ, ଥ୍ୟାଙ୍କ ୟୁ, ଏତେ ଭଲ ପାଇ ଦେଉଛ, ଆପଣଙ୍କର ଭଲ ପାଇଁ ହିଁ ଆମେ ଏତେ ଆଗେଇ ଆସିଛୁ, ଯାହା ଧନ୍ୟବାଦ। ଆଜି ବର୍ଷା ନହେଲେ ଯାଇଥାନ୍ତି ଟିକେ ମାର୍କେଟ ଯାଇଥାନ୍ତି, ସନ୍ଧ୍ୟାଙ୍କର ଜନ୍ମଦିନ ଅଛି, ସେଥିପାଇଁ ଭାବୁଥିଲି ଗୋଟେ ଡ୍ରେସ୍ ଆଣିବାକୁ ଯିବି ବୋଲି ଭାବୁଥିଲି, ଦେଖିଲା ବେଳକୁ ଏତେ ବର୍ଷା ତ ଏତେ ଏମିତି ହେଉଛି, ଆଉ କ'ଣ କରିବା, ବର୍ଷା ଦିନ ସନ୍ଧ୍ୟାଙ୍କ ଜନ୍ମଦିନ ଆସୁଛି ଅଗଷ୍ଟ 1ରେ ଅଛି, ସେଥିପାଇଁ ଭାବୁଥିଲି ଯିବି ବୋଲି ଭାବୁଥିଲି, ଯିବି ବୋଲି ଭାବୁଥିଲି ଡ୍ରେସ୍ ଗୋଟେ ଆଣିବି ବୋଲି, ବର୍ଷାରେ କୁଆଡ଼େ କ'ଣ ଯିବୁ କିଛି ଯାଇ ହେଉନି କୁଆଡ଼େ କ'ଣ। ଗୋଟେ ଜିନିଷ ହେଲା ସମ୍ପର୍କ, ସମ୍ପର୍କ କେବେ କାହା ସହ ଭାଙ୍ଗ, ଦୂର ସମ୍ପର୍କ ହଉ କି ଆପଣଙ୍କ ସହିତ ଚିହ୍ନା ପରିଚୟ ହଉ କି ଅଚିହ୍ନା ଲୋକ ହଉ କି ଯାହା କୌଣସି ହଉ, ସମ୍ପର୍କ ଗୋଟେ ଜିନିଷ ମାନେ କେବେ କାହା ସହିତ ଭାଙ୍ଗନି, ସମ୍ପର୍କ ଗୋଟେ ଜିନିଷ ଯୋଡ଼ିବା ବହୁତ କଷ୍ଟ, କିନ୍ତୁ ଭାଙ୍ଗିଦେବା ତ ଗୋଟେ ମିନିଟ୍ର ଭାଙ୍ଗିଦେବା ହିଁ ବହୁତ ସହଜ, କିନ୍ତୁ ସମ୍ପର୍କ ଯୋଡ଼ିବା ପାଇଁ ଲାଗିଛି ଆପଣଙ୍କୁ ବର୍ଷ ବର୍ଷ ଲାଗିଛି, କିନ୍ତୁ ସମ୍ପର୍କ ଯୋଡ଼େନି। ଯେଉଁମାନଙ୍କର ସମ୍ପର୍କ ଅଛି ବାପା ମାଆଙ୍କର, ଯେଉଁମାନେ ମୁଁ କହୁଥିଲି ବାପା ମାଆଙ୍କ ପୁଅର ବାପା ମାଆ ଅଛି, ସେମାନେ ଜାଣିଛନ୍ତି, ସେମାନେ ଜାଣିଛନ୍ତି କେତେ ସୁବିଧା ହୁଏ କି ଇଏ ହୁଏ, କି ଦାନ୍ତ ଥିଲା ବେଳେ ଦାନ୍ତର ମହତ୍ତ୍ୱ କେହି ବୁଝିପାରେ, କିନ୍ତୁ ଦାନ୍ତ ଗଲା ପରେ ଆମେ କିଛି ନ ଖାଇପାରିଲା ଟାଇମ୍ରେ ସେତେବେଳେ ଦାନ୍ତର ମହତ୍ତ୍ୱ ବୁଝେ, ସେଣୁ ସମ୍ପର୍କ ସେମିତି ଗୋଟେ ଜିନିଷ ମାନେ ଥିବା ବେଳେ ଆପଣ ଜାଣିପାରିବେନି ଯେ ସମ୍ପର୍କ ଥିଲା କେତେ ଉପକାର ହେଉଥିଲା, କି ମୁଁ ଯାଇ ଦୂର ବାଟ ଯାଇଥିଲି, ମୁଁ ତାଙ୍କର ରହିଯାଉଥିଲି କି କ'ଣ କରୁଥିଲି କି କିଛି ଗୋଟେ କରୁଥିଲି କି ସାହାଯ୍ୟ କରୁଥିଲା, କିନ୍ତୁ ସମ୍ପର୍କରେ ଭାଙ୍ଗିଗଲା ପରେ ତାକୁ ଦେଖିଲେ ତାଙ୍କୁ ଯିବା ପାଇଁ ଇଚ୍ଛା ହେବନି କିଛି କିଛି କରିବା ପାଇଁ, ମାନେ ସମ୍ପର୍କ ଗୋଟେ ଜିନିଷ କେବେ କାହା ସହ ଭାଙ୍ଗୁନି, ଯେତିକି ସମ୍ପର୍କ ଅଛି ନା କେ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ, କ'ଣ 5 ଜଣ ଅଛନ୍ତି 10 ଜଣ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ କି ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଆମ ସହିତ ଏବେ ୟୁଟ୍ୟୁବ୍ ଫ୍ୟାମିଲି ଯେଉଁଥିରୁ ଆମ ଆପଣଙ୍କର ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି, ତେଣୁ ସମ୍ପର୍କ ଏଇଟା ଗୋଟେ ସମ୍ପର୍କ ନା, ଆମେ ଆପଣଙ୍କର ଗୋଟେ ଯାଇଥିବୁ ଆପଣଙ୍କ ଏରିଆ ଯାଇଥିବୁ କି ଦେଖା ହେଲେ କି ଭାଇ କେମିତି ଅଛ କି କ'ଣ କରୁଛନ୍ତି, ନା ମୁଁ ଆପଣ ଦେଉଛି ମୋତେ ଆପଣ ଦେଉଛନ୍ତି, କେହି କାହାକୁ ଦେଉନାହାନ୍ତି, କିନ୍ତୁ ଗୋଟେ କଥା ଗୋଟେ ବହୁତ ବଡ଼ ଜିନିଷ, ସେ କଥା ହିଁ ଦରକାର, କାରଣ ମଣିଷ ନିଶ୍ୱାସ ଚାଲିଥା ପର୍ଯ୍ୟନ୍ତ ଆମେ ହିଁ ସମସ୍ତେ ସମସ୍ତଙ୍କର ଆପଣାର କି ମୁଁ ଆପଣଙ୍କର ନିଜର କି ତମେ ଆପଣ ମୋ ନିଜର କି ମୁଁ ଆପଣଙ୍କ ନିଜର, ତେଣୁ ନିଶ୍ୱାସ ଗଲା ପରେ ନା ଆଉ କେବେ ବି ସମ୍ପର୍କ ଆସିବନି କି ଯୋଡ଼ିବନି, ତେଣୁ ସମ୍ପର୍କ ଥିବା ତେଣୁ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସମ୍ପର୍କକୁ ବଜାୟ ରଖିଥାନ୍ତୁ, ଏତିକି ରିକ୍ୱେଷ୍ଟ, କେବେ କାହା ସହ ସମ୍ପର୍କ ଭାଙ୍ଗନ୍ତୁନି। ଆଉ କ'ଣ କହିବୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କି ବାପ ପୁଅର ସମ୍ପର୍କ କି ଥିବା ପର୍ଯ୍ୟନ୍ତ କି ବାପକୁ କେବେ ହତାଦର କରିବା କଥା ନାହିଁ,
ସମ୍ପର୍କ ଥିବା ପର୍ଯ୍ୟନ୍ତ ହିଁ ଆମେ ନିଶ୍ୱାସ ଥିବା ପର୍ଯ୍ୟନ୍ତ ହିଁ ସମ୍ପର୍କ ଥାଏ। ନିଶ୍ୱାସ ଗଲା ପରେ 11 ଦିନ ପରେ ଆଉ କେହି କାହାକୁ ଭୁଲି ଯାଆନି ସମସ୍ତେ। ସମ୍ପର୍କ ଗୋଟେ ବହୁତ ବଡ଼ ଜିନିଷ, ଆଉ ସମ୍ପର୍କ ଭାଙ୍ଗନ୍ତୁନି। ଚାଲନ୍ତୁ ଯିବା ବର୍ଷାରେ, କ'ଣ ଏ ବର୍ଷା ହେଉଛି? ଥରେ ମଝିରେ ହେଇଥିଲା, ମୁଁ ରିଲ୍ସ କରିଥିଲି, ମୁଁ ଭାବିଲି ବର୍ଷାଟା ବନ୍ଦ ହେଲା, ତାପରେ ଯିବି ରିଲ୍ସ କରି ଯିବି, ପୁଣି ଦେଖିଲା ବେଳକୁ ବର୍ଷାଟା ମୁଁ ରିଲ୍ସ କରିବି, ଜୋତା ବନ୍ଧା ପିନ୍ଧି ସାରିଲେ, ଜୋତା ବନ୍ଧା ବୁଟ୍ ପିନ୍ଧି ସାରିଲା ବେଳକୁ ପୁଣି ଦେଖିଲା ବେଳକୁ ପୁଣି ବର୍ଷା ପୁଣି ଆରମ୍ଭ ହେଲାଣି, ମାନେ ବାହାର ହେଲାଣି, ପୁଣି ଯିବା ପାଇଁ ହେଉଛି, ପୁଣି ବାହାରି ହେବନି, ପୁଣି କ'ଣ କରିବୁ? ବର୍ଷା ଟିକେ କମିଗଲେ ସିନା କୁଆଡ଼େ କ'ଣ ଯିବୁ? ବର୍ଷାଟା ଭଲ ଟିକେ କମିଯାଏ ଟିକେ, ହେଲେ ଯାଉଛି ପରିବାପତ୍ର ଛାଣିକି ସେପଟେ ଡ୍ରେସ୍ ଗୋଟେ ଉଠିଲା ଆଣିକି ଯିବୁ ବୋଲି, ଆଉ ସାଙ୍ଗ ଗୋଟେ ଆସିବୁ ଦିଲ୍ଲୀରୁ ଆସିଛି, ତାକୁ ଦେଖା କରି ଆସିବୁ ବୋଲି, ସେଥିପାଇଁ ହେଇପାରୁନି। ଭାବୁଛି ଏବେ ଡ୍ରେସ୍ ପିନ୍ଧିଲେ ତାହେଲେ କମିଗଲା, ବର୍ଷାଟା ଏବେ କମି ସାଉଣ୍ଡ ଶୁଭୁନି, ବର୍ଷା ହେଉଛି କମିଗଲାଣି, ଯାଏ ବାହାରେ ଆଉ ଫୋନ୍ କରେ ସାଙ୍ଗମାନେ ସବୁ କେଉଁଠି କ'ଣ ଅଛନ୍ତି, ତାଙ୍କୁ ଫୋନ୍ କରେ। ଫୋନ୍ କଲେ ଯେଉଁଦିନ ଅଫିସ୍ ଯାଇଥାଏ ନା, ପୁରା ଏତେ ଯେଉଁ ଟାୟାର୍ଡ ଲାଗେ, ମାନେ ଆସିଲା ପରେ ଏତେ ବହୁତ ମାନେ ପିଠି ପିଠି ପଛରେ ପେନ୍ କରେ। ପରେ ଯେଉଁମାନେ ଅଫିସ୍ ଚାକିରି କରିଛନ୍ତି କି ଯେଉଁମାନେ କରିଛନ୍ତି ସେମାନେ ଜାଣିଥିବେ ମାନେ କେତେ କଷ୍ଟ ହୁଏ, କିନ୍ତୁ ସମସ୍ତେ ଭାବନ୍ତି ଯେ ପଇସା ଇନକମ୍ କରୁଛନ୍ତି ବୋଲି ଇଏ ବହୁତ ଖୁସିରେ ଅଛନ୍ତି, କିନ୍ତୁ ପଇସା ଇନକମ୍ କରି ଯାଆନେ ରାତିର ମୁଁ କାଲି ଆସିଲି ଅଫିସ୍ରୁ, ମୁଁ ବହୁତ ରେୟାର୍ ଅଫିସ୍ ଯାଏ, ବହୁତ କମ୍ ସମୟ ଅଫିସ୍ ଯାଏ, କାଲି ଆସିଲା ପରେ ପିଠି ପରେ ପୁରା ବଥା କରିଦେଇଥିଲା ବୋଲି, ପୁରା ବଥା କରିଦେଇଥିଲା ପୁରା ପିଠା ପିଠି। ଯେଉଁମାନେ କହନ୍ତି ଯେ ଚାକିରି କରିଛନ୍ତି ଭଲ ଖୁସିରେ ରହୁଥିବେ, ଯେଉଁମାନେ ତାଙ୍କ ଫ୍ୟାମିଲି ସେମାନେ ଯେଉଁମାନେ ଚାକିରି କରିଛନ୍ତି ସେମାନେ ଜାଣିଛନ୍ତି କେତେ କଷ୍ଟ କରିବାକୁ ପଡ଼େ, କାହାପରେ ଗାଳି ଶୁଣିକି କାହାପରେ ଏପରି କଷ୍ଟ କରିକି କେତେ ଇନକମ୍ କରିବାକୁ ପଡ଼େ, ଏମିତି ନୁହେଁ ଯେ ଭିତରେ ବସିକି କେହି କାହା ଦରମା ଦେଉଛନ୍ତି ହେଲା। ଆଉ ଚାଲୁନ୍ ଯିବା, ଆଜିକାଲି ତ କୁଆଡ଼େ ଯାଇପାରିଲିନି ପରିବାପତ୍ର ଆଣିପାରିଲିନି, ଆଉ ଚାଲୁନ୍ ଯିବା ଏବେ, ଯିବା ମାର୍କେଟରୁ ପରିବାପତ୍ର କିଛି ଆଣିବା, ଆଣିଲା ପରେ ଯାହା ଦେଖା ହେବ କ'ଣ କ'ଣ କେଉଁ ଡ୍ରେସ୍ ଆଣିଲା କ'ଣ ଚଏସ୍ ହେଲା ତାଙ୍କ ଦେଖିବା। ଚାଲନ୍ତୁ ପୁଣି ବର୍ଷା ଦେଖୁନି ପକେଇଲା, ପୁଣି କ'ଣ କରିବୁ? ବର୍ଷା ସନ୍ଧ୍ୟା ଉଠିଗଲା, ବର୍ଷା ପକେଇଲା ଉଠିବା ଷ୍ଟାର୍ଟ କରିଗଲା, କ'ଣ କୁଆଡ଼େ ଯିବୁ ବର୍ଷାରେ? ଆଣିବି ଘରେ ପହଞ୍ଚିଗଲି ତ ବର୍ଷାରେ ଯାଇ ହେଲାଣି, ଏଠି ଆଣିବା ପାଇଁ ଡ୍ରେସ୍ ଆଣିବା ପାଇଁ ଯାଇ ହେଲାଣି, କାରଣ ଏତେ ବର୍ଷା ହେଲା ମୁଁ ବୁଟ୍ ମୁଟ୍ ପିନ୍ଧିକି ଯାଇଥିଲି, ପୁରା ଉଦା ମୁଦା ହେଇଗଲା, ଆଉ ଉଦା ମୁଦା ପିନ୍ଧିକି ଯିବା ପାଇଁ ଇଚ୍ଛା ହେଲାନି, ଆଉ ଏଇଠୁ ପଳେଇ ଆସିଲି, ଖାଲି ପରିବାପତ୍ର ନେଇକି ପଳେଇ ଆସିଲି, ଆମ୍ବ 3 କିଲୋ ନେଇ ଆସିଲି, ଆଉ ଭେଣ୍ଡି ଆଣିଲି, ଆଉ ନାଡ଼ି ଆଣିଲି, ସୁଜୁନା ନାଡ଼ି 5ଟାକୁ ନେଉଛନ୍ତି 20 ନେଉଛନ୍ତି, 5ଟା 20ଟା 4ଟା ନେଇଗଲାଣି, ହଁ 4ଟା ନେଇକି 5ଟା ନଡ଼ିଆ ନାଡ଼ି ଆଣିଲି, ଆଉ ଗୋଟେ ସ୍ପେଶାଲ ସନ୍ଧ୍ୟା ପାଇଁ ଆଣିଲି, କାରଣ ଗୁରୁବାର ସେ ଭାତ ମଧ୍ୟ ଖାଇବନି ପୁଣି ଆସିଲା ପରେ, ସେଥିପାଇଁ ଗୁପଚୁପ ଆଉ ସେ ପାନିପୁରୀ ଯେ ନେଇକି ଆସିଲି ସେ ଖାଇ ଆସ 9ଟା ଆଣିଲି ତୁମେ ଆସିନାହିଁ, 9ଟା ହେଇଗଲାଣି ସେ ଏତେ ମଧ୍ୟରେ ଆସିନାହିଁ, କ'ଣ କାମ କରୁଛି ଭାଇ ଭଗବାନ ବି ଜଣା। ତା ଅଫିସରେ ଆକ୍ଚୁଆଲି ବ୍ୟାଙ୍କରେ ବହୁତ କାମ ଥାଏ, ସରିଲା ପରେ ବ୍ୟାଙ୍କ କ୍ଲୋଜିଂ ସରିଲା ପରେ କେତେ କ'ଣ ହେଲା ସେଟା ସବୁ ସରିଲା ପରେ ହିସାବପତ୍ର ହେଇକି ଏଇଟା ହୁଏ, କାରଣ ଆସିଲା ବେଳକୁ ଲେଟ୍ ହେଇଯାଏ, ପଳେଇ 7:30 ବେଳେ ପଳେଇ ଆସେ, ଗୋଟେ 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 ଦିନ ଲେଟ୍ ହୁଏ। ମୁଁ ଧରି ପାଣି ଆଣିଯିବି, ପାଣି ଡ୍ରମ୍ ସରିଯାଇଛି, ପାଣି ଆଣିବାକୁ ଯିବି 20 ଲିଟର ବୋତଲ, ତାକୁ ଡିଟେକ୍ଟର ଆଣିବାକୁ ପଡ଼ିବ, ତାକୁ ଯିବି ଆଣିବାକୁ ଯିବି। ଦେଖନ୍ତୁ ସନ୍ଧ୍ୟା ପାଇଁ ଆସିବି ଚାଟା ଇଏ ଆସିଛି, ଗୁପଚୁପ ପାନିପୁରୀ ଆସିଛି, ସେ ଆସିଲେ ଖାଇବ, ମୁଁ ଯାଉଛି ପାଣି ନେଇକି ଆସେ, କାରଣ 9ଟା ସେ ଦୋକାନ ବନ୍ଦ କରିଦେବି, ପୁଣି ପାଣି ପୁଣି ପିଇପାରିବୁନି, ଯଦି ପାଣି ନେଇକି ଆସେ ତାପରେ ଦେଖିବା କ'ଣ ହେଉଛି, ରୋଷେଇବାସ କ'ଣ ହେବ, ଭାତ ତ ଅଛି ତରକାରୀ କ'ଣ ଗୋଟେ କରିବି ଖାଇବା ଆଉ, ଯଦି ପାଣି ନେଇକି ଫାଷ୍ଟ ଆସେ। ଯେଉଁମାନେ ଓଡ଼ିଶା ଛାଡ଼ିକି ବାହାରେ ରହୁଥିବେ ସେମାନେ ଜାଣିଥିବେ 20 ଲିଟର ବୋତଲ ଗୋଟେ ଗୋଟେ 2 ତାଲା ଉପରୁ ଆଣିବା ଭାରି ସବୁଠାରୁ ବେଶୀ କଷ୍ଟ ହେଲା, ସେଇ କଷ୍ଟଟା ବେଶୀ କଷ୍ଟ। ଆଉ ଗୋଟେ ଓଡ଼ିଶାର ପାଣି ବର୍ଷା ହେଉଛି, ଓଡ଼ିଶାର ପାଣିର ପିଇବାର ମାନେ ହେଳା ନାହିଁ, କିନ୍ତୁ ଏଠି ଗୋଟେ ରହିବୁ ପାଣି ଗୋଟେ ଗୋଟେ କିଣିକି ଆଣିବୁ, 2 ଦିନ ଥରେ ନାହିଁ ଗୋଟେ କିଣିକି ଆଣିବୁ, ଗୋଟେ 5-20 ଲିଟର ବୋତଲକୁ ମାନେ ତଳୁ ଗୋଟେ ଉଠେଇକି ଆଣିବୁ, ଗୋଟେ ଗଦା ଭଳିଆ ଗୋଟେ 20 ଲିଟର ବୋତଲ ଟେକିକି ଆଣିବୁ। ଦେଖନ୍ତୁ ବୋତଲା ଦେଖନ୍ତୁ ଦେଖୁଛି, ଯେଉଁମାନେ ବାହାରେ ରହୁଛନ୍ତି ଓଡ଼ିଶା ଛାଡ଼ିକି ବାହାରେ ରହୁଛନ୍ତି, ଏଇଟା ସବୁ ଯାଏ ଚେନ୍ନାଇ କ'ଣ, ବେଙ୍ଗଲୁରୁ କ'ଣ, ଦିଲ୍ଲୀ କ'ଣ, ଯୁଆଡ଼େ ବି ରହିଲେ ପାଣି କିଣିବାଟା ଗୋଟେ କମ୍ପଲସରି, ସେ ଯେଉଁଠୁ ହେଲେ ମୁଁ ତ ଦିଲ୍ଲୀ ଯାଇଛି, କଲକତାରେ ବି କାହିଁକି କିଣା ନାହିଁ, କଲକତାରେ ବି କିଣିକି ଯାଉ, କଲକତାରେ ବି ରହିଛି, ସେଠି ବି ପାଣି କିଣିବାକୁ ପଡ଼େ, ହେଲେ ଓଡ଼ିଶା ଛାଡ଼ିକି ସବୁଆଡ଼େ ଯୁଆଡ଼େ ରହିଲେ ପାଣି କିଣିବାକୁ ପଡ଼େ। ଦେଖନ୍ତୁ ସେ 20ଟା ବୋତଲ ଦେଖୁଛି ଆପଣଙ୍କୁ, ସେ 20ଟା ବୋତଲ ଏତେ ବଡ଼ ବୋତଲ ଟେକିକି ଆଣିବାକୁ ପଡ଼ିବ। ଏପଟେ ମୁଁ ଆଜି ଆଣିଲି କିଣିକି, ଆମ୍ବ କିଣିକି ଆଣିଲି କିଲୋ 50 ଟଙ୍କା ନେଇକି, 2.5 କିଲୋ ଆଣିଲି ଆମ୍ବ ଆଣିଲି, ଆଉ ଭେଣ୍ଡି ଆସିଲା, ଆଉ କ୍ଷୀର ଆସିଛି ରାତିରେ କ୍ଷୀର ପିଇବା ପାଇଁ। ଚାଲନ୍ତୁ ଯିବା, ସନ୍ଧ୍ୟା ତ ଆସିନାହିଁ ଏତେ ମନ ତ, ତାକୁ ଚାଲନ୍ତୁ କରିଦେବା, ଚାଲନ୍ତୁ ଚାଲନ୍ତୁ କରିଦେବା, କିଛି ଭଜା ମଜା କରିଦେବା, କାରଣ ପଖାଳ ସୁଜୁନା ଶୁଣି ଦେଖନ୍ତୁ 5ଟାକୁ ନେଉଛି 20ଟା ନେଉଛି, ଇଏ ପୁଣି ବୁଢ଼ା ହେଇକି କଞ୍ଚା ତାର କ'ଣ କିଏ ବୁଢ଼ା ହେଇକି କ'ଣ ସେ କିଏ ଭଗବାନ ଜାଣନ୍ତୁ, 5ଟା ନେଉଛି 20ଟା ନେଉଛି, 9ଟା ଆଣି ଆସିନାହିଁ। ଚାଲନ୍ତୁ ଯିବା, ଭଜାଟା ଭାଜି ଦେବ, କାରଣ ଲେଟ୍ ହେଲାଣି ଭାତ ମଧ୍ୟ ଖାଇବା, କେତେବେଳେ ଶୁଭିବାକୁ ଲେଟ୍ ହେଇଯିବ ପୁଣି, ସେଥିପାଇଁ ଯାହା ଭଜା ମଜାଟା ଭାଜି ଦିଏ, କଟା ଗୋଟେ ସରିଗଲା ବଜାରରେ ଭାଜି ଦେବା, ଗ୍ୟାସ ବି ସରି ଯାଇଥିଲା, ଯାହା ଗୋଟେ ଛୋଟ ଅଳ୍ପ ଗ୍ୟାସ ଥିଲା ବୋଲି ଗୋଟେ ଟାଙ୍କିରେ, ଯାହା ହେଇଗଲା 2 ଦିନ ଚଳିଯିବା,
ଆଉ ତାଙ୍କ ବାପା ମାଆର ଗ୍ୟାସ୍ ଅଛି, ଏଇଠି ଆଣିବି ଏଇକି ରବିବାର କି ଆଣିବା। ଆଜି ପାଇଁ ସରି, ଆଜି ପାଇଁ ରୋଷେଇ କରିଦେବା। ଆପଣମାନେ ସର୍ଟ ଭିଡ଼ିଓ ଯେତିକି ଭଲ ପାଇଯାଉଛନ୍ତି, ଲଙ୍ଗ ଭିଡ଼ିଓ ଆପଣ ଦେଖୁନାହାନ୍ତି, ଲଙ୍ଗ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ କଥା କୁହାଯାଉଛି ନା, କୌଣସି ଭିଡ଼ିଓ କରାଯାଉଛି, କୌଣସି ଖରାପ କଥା ଭିଡ଼ିଓ କରାଯାଉନି। ଆପଣମାନେ ଦେଖନ୍ତୁ ଭିଡ଼ିଓ ଟିକେ, ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ବି କରନ୍ତୁ କେଉଁଟା ଭଲ ଲାଗୁଛି କେଉଁଟା ଖରାପ ଲାଗୁଛି। ଆପଣ ଆମେ ଦେଖିବେ କହିଲେ ସିନା ଜାଣିପାରିବୁ କେଉଁଟା ଭଲ ଲାଗୁଛି କେଉଁଟା ଖରାପ ଲାଗୁଛି। ଜିରା ଟିକେ ଶୋଇ ସରି ପକେଇଦେବା। ଜିରା ଟିକେ 6 ଟଙ୍କା କ'ଣ କରିବୁ ଆଜି ସାର, ଏତେ ରେଟ୍ ହେଇଗଲାଣି ଭାରତରେ। ଜିରା ଟିକେ ପକେଇଦେବା। ଏକାଥର ଭେଣ୍ଡି ଆଳୁ ପକେଇଥା, ଜଣେ ଦୁଇ ଜଣ ଖାଇବ ଏତେ କ'ଣ ଏମିତି ଗୋଟେ ଆଗ ପ୍ରତି ଗୋଟେ ଉଠୁଛୁ। ଏକାଥର ଆଳୁ ବସ ପକେଇଦେଲେ ସରିଲା ଏକାଥର। ପାଞ୍ଚ ମିନିଟ୍ ଖଣ୍ଡେ ଗଲାଣି, ତାକୁ ଦେଖିବା ଭଜାର ଅବସ୍ଥା କ'ଣ ଅଛି। ଲଙ୍କା ଗୁଣ୍ଡ ସନ୍ଧ୍ୟା ସକାଳେ ରୋଷେଇ କରିଦିଏ, କାରଣ ରାତିରେ ଆସିଲା ବେଳକୁ ଲେଟ୍ ହେଇଯାଏ। ଆମକୁ ତ ବେଳେବେଳେ ଅଫିସ୍ ଯାଏନି, ସେଥିପାଇଁ ରାତିରେ ଟିକେ ରୋଷେଇ କରିଦିଏ ଆଉ। ସେ ସକାଳେ ସବୁବେଳେ କରିଦିଏ, ଜଲ୍ଦି ଉଠି କରିଦିଏ, ମୁଁ ଶୋଇଥାଏ 9ଟା ପର୍ଯ୍ୟନ୍ତ ଶୋଇଥାଏ। ସକାଳେ କରିଦିଏ, ମୁଁ ରାତିର କରିଦିଏ, 4ଟା ଲେଟ୍ ହେଇଯାଏ ସବୁବେଳେ ଆସିଲା। 7:45 ଏମିତି 4:45 ଟିକେ ରାତିର ଜଲ୍ଦି ଟିକେ କରିଦିଏ ରୋଷେଇ କରିଦିଏ। ଥଣ୍ଡା ହେଇଗଲାଣି, ଫାଇନାଲି ଶେଷ ହେଇଗଲାଣି, ସେମିତି ପଖାଳ ଖାଇଦେବା। ପଖାଳ ଭାତ ଆଉ ଆମ୍ବ ଭଜା, ଭେଣ୍ଡି ଆଳୁ ଭଜା, ଚାଲନ୍ତୁ ଖାଇଦେବା। ଲଙ୍କା ବି ପଡ଼ିଛି, ଲୁଣ ବି ପଡ଼ିଛି, ଖଟା ଆଣିନାହିଁ, ଖଟା ଆଣିଥିଲି ତାନେ, ଖଟା ଆଣିନାହିଁ, ଖଟା ଖାଇବା ଭଲ ନୁହେଁ। ଆମ୍ବକୁ ଭଜା, କଞ୍ଚା ଲଙ୍କା ତଡ଼ିଦେବା, ଖାଇଦେବା ପଖାଳ ଭାତ, ଭାତ ଖାଇଦେବା, ଭଜା ଭଜା ଖାଇଦେବା, ତାପରେ ଦେଖିବେ କ'ଣ ତାପରେ। ଏବେ ସରିଗଲା ବି ତାହେଲେ କ୍ଷୀରଟା ଗରମ ଉଠେ, କାରଣ ସବୁବେଳେ କ୍ଷୀରଟା ରାତିରେ ପିଇକି ଶୋଇଟା ଭଲ ଜିନିଷ, କାରଣ କ୍ଷୀରଟା ଏଥିରେ ଗାଈ କ୍ଷୀର ମିଳୁନି, ଓମ୍ଫେଡ଼ ସବୁବେଳେ ନେଇକି ଆସେ, ସବୁବେଳେ ଓମ୍ଫେଡ଼ ଆଣି ଆମେ ପିଇଥାଉ। ତାହେଲେ କ୍ଷୀରଟା ଗରମ କରିଦେବା, ଗରମ କରିକି ପିଇଦେବା। ଗରମ କରିଦେବା।
କ୍ଷୀର ଟିକେ ଅଳ୍ପ ଟିକେ ଚିନି ପକେଇଦେବା, କାରଣ ଘାସ ହବନି, ଅଳ୍ପ ଚିନି ପକେଇଦେବା, ଅଳ୍ପ ଚିନି ପକେଇଦେବା। ଆଉ ହଳଦୀ ଗାଁ ହଳଦୀ ଆସିଛି ପୁରା ବୋଲି କ୍ଷୀରର ପଡ଼ିବ ବୋଲି ଏତେ ଗାଧା ପୁରା ଗାଁର କ୍ଷୀର ମାଆ ଦେଇଛି ପୁରା କ୍ଷୀରର ପକେଇବା ପାଇଁ ହଳଦୀ ହଳଦୀ ପକେଇବା ପାଇଁ ହଳଦୀ କ୍ଷୀର ମୋତେ କଲର ଆସିଗଲା ଏଟା ପୁରୀ ହଳଦୀ ପଡ଼ିଛି ପୁରା ଲାଲ ହେଇଗଲା ଲାଲ କ୍ଷୀର ପାଞ୍ଚ ମିନିଟ୍ ଛାଡ଼ିଦେବ ଫୁଟୁ ଟିକେ ପାଞ୍ଚ ମିନିଟ୍ ଫୁଟୁ ମୋତେ ଗୁଡ଼ା ଧୋଇକି ଆସେ ପାଞ୍ଚ ମିନିଟ୍ ଫୁଟୁ ଫାଇନାଲି ଫୁଟିଗଲା ବେଲି ଗ୍ୟାସ୍ ବନ୍ଦ କରିଦେବା ଚାଲ କ୍ଷୀରଟା ପିଇଦେବା ପିଇ ଦେଇକି ଶୋଇ ପଡ଼ିବା ଫାଇନାଲି ଖିଆ ପିଆ ସରିଗଲା କାରଣ ଆଜି ଗୁରୁବାର ହେଇଗଲା ସରିଗଲା ଆଜି ପୁଣି କାଲି ସକାଳେ ପୁଣି ଦିନର ଗୋଟେ ମାନେ ଗୋଟେ କଥା ନାହିଁ କି ଗୋଟେ ବୟସ ଗୋଟେ ଦିନ ମାନେ ବୟସର ମାନେ ମରିବା ଗୋଟେ ଦିନ ପଛେଇଗଲା ଗୋଟେ ଦିନ ମାନେ ପଛେଇଗଲା ଆଉ ଛାଡ଼ ଯାହାକି ଏବେ ସରିଗଲେ ଏବେ ଶୋଇ ପଡ଼ିବା ନିଦ ଲାଗିଲାଣି 11ଟା ହେଇଗଲା ନିଦ ଲାଗିଲାଣି ଆଜିର ବ୍ଲଗ୍ ମୁଁ ଏଇ ରଖୁଛି ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ ଏଥିପାଇଁ ସମସ୍ତେ ଭଲ ରୁହନ୍ତୁ ଖୁସି ରୁହନ୍ତୁ ଜୟ ଜଗନ୍ନାଥ। ଆମର ଦୁଇଟା ଚ୍ୟାନେଲ ସିପୁ ସନ୍ଧ୍ୟା ବ୍ଲଗ୍ସ ଆଉ ଗୋଟେ ଦେବ ସନ୍ଧ୍ୟା ଓଡ଼ିଆ କପୁ ଆମ ଦୁଇଟା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆମେ ନେକ୍ସଟ ଭିଡ଼ିଓ ଛାଡ଼ିଲେ ଆପଣ ଯେମିତି ନୋଟିଫିକେସନ୍ ପାଇପାରିବେ ବେଲ୍ ଆଇକନ୍ ଦବାଇଥିବେ ନୋଟିଫିକେସନ୍ ମିଳିବ ଆପଣ ଦେଖିବେ। ରହୁଛି ଜୟ ଜଗନ୍ନାଥ।